ଥରେ ଗୋଟେ ଜଙ୍ଗଲରେ ଖାଦ୍ୟର ଘୋର ସଙ୍କଟ ପଡ଼ିଲା, ତେଣୁ ରାଜା ବହୁତ ଚିନ୍ତିତ ଥିଲେ। ମନ୍ତ୍ରୀବର, କ'ଣ କରିବା କୁହ, ଏବେ ତ ଜଙ୍ଗଲରେ ଖାଦ୍ୟର ଘୋର ସଙ୍କଟ, ଆଉ ତାପରେ ବି ଭଣ୍ଡାରରେ ଯେତେ ଖାଦ୍ୟ ସାମଗ୍ରୀ ଅଛି ତା ତ ମାତ୍ର ଦିନକୁ 2 ଦିନ ଯିବ, କ'ଣ କରିବା ଏବେ? ହଁ ମହାରାଜ, ଆପଣ ଠିକ୍ କହୁଛନ୍ତି, ହେଲେ କ'ଣ କରାଯିବ ମୁଁ କିଛି ଜାଣିପାରୁନି। ମନ୍ତ୍ରୀବର, ମୁଁ ଭାବୁଛି ତୁମେ ଆର ପାଖ ଜଙ୍ଗଲକୁ ଯାଅ, ଯଦି ସେ କିଛି ସାହାଯ୍ୟ କରିବେ ତାହେଲେ ବହୁତ ଭଲ ହେବ। ହଁ ମହାରାଜ, ଆପଣ ଠିକ୍ କହିଲେ, ମୁଁ ଏବେ ଯାଉଛି ସେଠାକୁ। ଏମିତି କହି ମନ୍ତ୍ରୀବର ଆର ପାଖ ଜଙ୍ଗଲକୁ ଉଡ଼ିଗଲେ। ମା, ମତେ ଭାରି ଜୋରରେ ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ। ପୁଅ, ଏବେ ତ ଆମ ଜଙ୍ଗଲରେ ଖାଦ୍ୟର ଘୋର ଅଭାବ, ରହ ମୁଁ ଦେଖେ, ଯଦି ଏଇ ପାଖରେ କିଛି ଖାଦ୍ୟ ମିଳିଯିବ ତୁ ଖାଇନବୁ। ମା, ତୁମେ ଜଲ୍ଦି କର, କେତେ ଦିନ ହେଲାଣି ମୁଁ ପେଟ ପୁରା ଖାଇବାକୁ ନାହିଁ। ଏହାପରେ ଟିକି ଚଢ଼ି ପାଖ ପଡ଼ିଆକୁ ଦାନା ଖୋଜିବାକୁ ଗଲା, ଏବଂ ସେ ଦାନା ଖୋଜିବାକୁ ଲାଗିଲା। କିଛି ସମୟ ପରେ ତାକୁ ଗୋଟିଏ ଗହମ ଦାନା ମିଳିଲା। ଯାହେଉ, ଏଥିରେ ମୋ ପୁଅର ପେଟ ପୁରିଯିବ। ହଠାତ୍ କାଳିକାଉ ଆସି ତା ପାଖରେ ପହଞ୍ଚିଲା। ଟିକି ଟିକି, ମୋ ପୁଅକୁ ଭାରି ଜୋରରେ ଭୋକ ହଉଛି, ସେ 2 ଦିନ ହେଲାଣି କିଛି ଖାଇବାକୁ ନାହିଁ, ତୋ ପାଖରେ ଯଦି କିଛି ଦାନା ଅଛି ମତେ ଦେ। କ'ଣ କହିବି କାଳି, ତୁ ତ ଜାଣିଛୁ ଏବେ ତ ଜଙ୍ଗଲର ଅବସ୍ଥା କ'ଣ, ବହୁତ କଷ୍ଟରେ ମୁଁ ଏ ଦାନା ପାଇଛି, ଏଥିରୁ ଅଧେ ନେଇଯା, ଆଉ ଅଧେ ମୁଁ ମୋ ପୁଅ ପାଇଁ ନେବି। ଏତିକି ଦାନାରେ ତ ତୋ ପୁଅର ପେଟ ଭରିବନି, ଆଉ ଏଥିରୁ ମୁଁ କି ଦାନା ନେବି। ଏମିତି ସମୟରେ ତ ଦାନା ମିଳିବା ବହୁତ କାଠିକର ପାଠ, ତେଣୁ ତୁ ଏଥିରୁ କିଛିଟା ଦାନା ନେଇଯା, ତୋ ପୁଅକୁ ଦେଇଦେବୁ। ଟିକି ଚଢ଼େଇ, ତତେ ବହୁତ ଧନ୍ୟବାଦ, ଆଉ ହଁ, ଯଦି ମତେ କିଛି ଦାନା ମିଳେ ମୁଁ ତତେ ନିଶ୍ଚୟ ଦେବି। ଏହାପରେ କାଳି ସେଠୁ ଦାନା ନେଇ ଉଡ଼ିଗଲା। ହଉ, ମୁଁ ଯାଉଛି, ମୋ ପୁଅକୁ ଭୋକ ଲାଗୁଥିଲା। ଏମିତି କହି ଟିକି ଚଢ଼େଇ ଘରକୁ ଆସିଲା। ନେ ପୁଅ, ନେ ଏ ଦାନା ଖାଇଦେ, ବହୁତ କଷ୍ଟରେ ଏ ଦାନା ମିଳିଲା। ମା, ଦିଅ ଦିଅ, ମତେ ଭାରି ଜୋରରେ ଭୋକ ଲାଗୁଥିଲା। ମା ଚଢ଼େଇ ଜଗକୁ ଦାନା ଦେଲା ଓ ଜଗୁ ଖାଇବାକୁ ଲାଗିଲା। ପ୍ରଣାମ ମହାରାଜ। ଆପଣ କିଏ? ମହାରାଜ, ମୁଁ ପକ୍ଷୀପୁର ଜଙ୍ଗଲରୁ ଆସିଛି, ରାଜା ଚିଲ ମତେ ଆପଣଙ୍କ ପାଖକୁ ପଠେଇଛନ୍ତି। ଆସିବାର ଅଭିପ୍ରାୟ ଜାଣିପାରେ କି? ମହାରାଜ, ଆପଣ ତ ଜାଣିଥିବେ ଯେ ଆମ ଜଙ୍ଗଲରେ ଏବେ ଖାଦ୍ୟର ଘୋର ଅଭାବ, କେତେକ ଚଢ଼େଇମାନେ ଖାଦ୍ୟ ଅଭାବରୁ ମରିଗଲେଣି, ସେଥିପାଇଁ ଆମେ ଆପଣଙ୍କୁ କିଛି ସାହାଯ୍ୟ ମାଗିବାକୁ ଆସିଛୁ। ଇଏ ତ ବଡ଼ ବିଷମ କଥା, ଠିକ୍ ଅଛି, ତୁମେ ଆଗ କିଛି ଖାଇ ନିଅ, ତାପରେ ଆମେ ଏ ବିଷୟରେ ଆଲୋଚନା କରିବା। ନାଇଁ ମହାରାଜ, ଆମ ଜଙ୍ଗଲରେ ତ କେତେ ଚଢ଼େଇ ଏବେ ଉପାସ ଅଛନ୍ତି, ମୁଁ କେମିତି ଖାଇବି? ତୁମର ଏତେ ଶ୍ରଦ୍ଧା ଚଢ଼େଇମାନଙ୍କ ପାଇଁ, ଧନ୍ୟ ତୁମେ ଧନ୍ୟ, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ଏମିତି କହି ରାଜା ଗୋଟେ ଦାନା ଭରା ଟୋକେଇ ମନ୍ତ୍ରୀଙ୍କୁ ଦେଲେ। ଧନ୍ୟବାଦ ମହାରାଜ, ଆପଣଙ୍କର ଏ ଋଣ ଆମେ କେବେ ବି ଶୁଝିପାରିବୁ ନାହିଁ। ଦେଖ, ଏଇଟା ମୋର କର୍ତ୍ତବ୍ୟ, ଆଉ ହଁ, ଆଉ ଯଦି କିଛି ଦାନା ଦରକାର ପଡ଼େ ମତେ ଜଣେଇବେ, ମୁଁ ଆପଣମାନଙ୍କୁ ସାହାଯ୍ୟ କରିବି। ମହାରାଜ, ମତେ ଏବେ ବିଦାୟ ଦିଅନ୍ତୁ। ଏମିତି କହି ମନ୍ତ୍ରୀ ଦାନା ନେଇ ସେଠୁ ଉଡ଼ି ଆସିଲେ। ଧନ୍ୟବାଦ ମହାମନ୍ତ୍ରୀ, ଯା ହେଉ, ଆପଣ ସେଠାକୁ ଯାଇ କିଛି ଦାନା ନେଇ ଆସିଲେ, କାଲି ସକାଳୁ ତୁମେ ସବୁ ଚଢ଼େଇଙ୍କୁ ଡାକି ଦାନା ବଣ୍ଟନ କରିଦେବ। ହଁ ମହାରାଜ, କାଲି ଏ ଦାନା ସମସ୍ତଙ୍କୁ ବଣ୍ଟା ଯିବ। ଏମିତି ସେ ଦିନ କଟି ରାତି ପାହିଲା। ପେଚା ସୈନିକ ସବୁ ଚଢ଼େଇମାନଙ୍କୁ ଡାକିଦେଲା ଓ ସବୁ ଚଢ଼େଇମାନେ ଆସି ରାଜାଙ୍କ ପ୍ରାସାଦରେ ପହଞ୍ଚିଲେ। ମହାରାଜ, ଏ ଖରାପ ସମୟରେ ଡକେଇଲ ଯେ। ଗୋଟିଏ ଖୁସି ଖବର ଅଛି, ମହାମନ୍ତ୍ରୀ ତୁମମାନଙ୍କ ପାଇଁ କିଛି ଦାନା ଆର ପାଖ ଜଙ୍ଗଲର ରାଜାଙ୍କ ଠାରୁ ଆଣିଛନ୍ତି। ଧନ୍ୟବାଦ ମହାମନ୍ତ୍ରୀ, ଆପଣଙ୍କ ପରି ମନ୍ତ୍ରୀ ଆମ ଜଙ୍ଗଲର ଗୌରବ। ହଁ ହଁ, ତୁ ଠିକ୍ କହିଲୁ ଟିକି ଚଢ଼େଇ, ଆଉ ହଁ, ଏବେ ଯେଉଁ ଅଭାବର ସମୟ ଚାଲିଛି ଏହା ଖୁବ୍ ଶୀଘ୍ର ସମାପ୍ତ ହେବ, ଆଉ ତୁମମାନଙ୍କୁ ବି ଧନ୍ୟବାଦ ଯେ ଏଭଳି ଅଭାବନୀୟ ସମୟରେ ତୁମେମାନେ ଏ ଜଙ୍ଗଲ ଛାଡ଼ି ଯାଇନାହଁ। ଏହାପରେ ରାଜା ସମସ୍ତଙ୍କୁ ଦାନା ବାଣ୍ଟିଲେ।
ଥରେ ଗୋଟିଏ କାଉ ଜଙ୍ଗଲରେ ବୁଲୁ ବୁଲୁ ଟିକେ ଦୂରକୁ ଚାଲିଗଲା। ହଠାତ୍ ଦେଖିଲା ଗୋଟିଏ ବାଡ଼ିରେ ପ୍ରଚୁର କୋଳି ଫଳିଛି। ଆରେ ଏଠି ତ ବହୁତ କୋଳି ଫଳିଛି, ଯାଉଛି ଗୋଟେ ଚାଖିବି। ଏମିତି କହି ସେ କୋଳି ଖାଇବାକୁ ଲାଗିଲା। କୋଳି ବହୁତ ସ୍ୱାଦିଷ୍ଟ ଥିଲା, କାଳୁ କୋଳିକୁ ନେଇ ବିକ୍ରି କରିବାକୁ ଚାହିଁଲା। ହଠାତ୍ ଚାଷୀ ଆସି ସେଠି ପହଞ୍ଚିଲା। ଏ କାଉ ଫୁର୍ ଫୁର୍ ଯା ଯା। ମଉସା ନମସ୍କାରେ, ମୁଁ କୋଳି ଚାଖୁଥିଲି, କୋଳି ତ ଭଲ ମିଠା ଲାଗୁଛି। ଆରେ ତୁ ଚଢ଼େଇଟା ହେଇ କଣ ଓଡ଼ିଆରେ କଥା କହୁଛୁ କେମିତି? ମଉସା ସେ କଣ କି, ମୁଁ ଗାଁକୁ ଖାଦ୍ୟ ସଂଗ୍ରହ କରିବାକୁ ଗଲାବେଳେ ମଣିଷ ମାନେ କଥା ହୁଅନ୍ତି, ତାକୁ ଶୁଣି ଶୁଣି ମୁଁ ମନେ ରଖିଦେଇଛି। ହଉ ହଉ, ତୁ ଯେତେ କୋଳି ଖାଉଛୁ ଖା, ମୋର କିଛି ଆପତ୍ତି ନାହିଁ। ଆରେ ବାପାରେ, ଚଢ଼େଇଟା କଥା କହୁଛି। ମଉସା ମତେ କିଛି କୋଳି ଦିଅ, ମୁଁ ନେଇ ଆମ ଜଙ୍ଗଲରେ ବିକ୍ରି କରିବି, ଆଉ ତା ବଦଳରେ ତୁମକୁ ମୁଁ ଗହମ ଦାନା ଦେବି। ତୁ କୋଳି ବିକ୍ରି କରିବୁ, ପୁଣି ତା ବଦଳରେ ମତେ ଗହମ ଦାନା ଦେବୁ? ହଁ ମଉସା ଦେବି, ତୁମେ ରାଜି ତ? ମୁଁ ସ୍ୱପ୍ନ ଦେଖୁନି ତ, ଇଏ କାଉ ଏସବୁ କଣ କହୁଛି? ହଁ ହଁ ମୁଁ ରାଜି। ହଉ ମତେ କିଛି କୋଳି ଦିଅ, ଆଉ ହଁ କାଲି ଆସି ମୁଁ ଗହମ ଦାନା ଦେଇଦେବି। ଏମିତି କହି କାଳୁ କିଛି କୋଳି ନେଇ ଜଙ୍ଗଲ ଭିତରକୁ ଉଡ଼ିଗଲା ଏବଂ ତାକୁ ନେଇ ଗୋଟିଏ ଜାଗାରେ ବସି ବିକ୍ରି କରିବାକୁ ଲାଗିଲା। କୋଳି ନିଅ କୋଳି, ମିଠା ମିଠା କୋଳି, ଥରେ ଯିଏ ଖାଇଛି ବାର ବାର ଆସିଛି, କୋଳି ନିଅ କୋଳି, ମିଠା ମିଠା କୋଳି। ଏମିତି ଗୀତ ଗାଇ ଗାଇ ସେ କୋଳି ବିକ୍ରି କରିବାକୁ ଲାଗିଲା। ତା ପାଖକୁ ଟିକି ଚଢ଼େଇ ଆସିଲା। ଆରେ କାଳୁ, ମତେ ଦୁଇଟା କୋଳି ଦେଲୁ ଖାଇବା? ହଁ ହଁ ନିଏ, ମୁଁ ତ କୋଳି ବିକ୍ରି କରିବାକୁ ହିଁ ଆଣିଛି। ହଁ ଦିଏ, ଆଉ କେତେ ଲେଖାରେ ବିକ୍ରି କରୁଛୁ? ଯେତିକି ଗହମ ଦାନା ଦବୁ ସେତିକିଟା କୋଳି ନବୁ। ଏହା ପରେ ଟିକି ତାକୁ କିଛି ଗହମ ଦାନା ଦେଲା ଓ କୋଳି ନେଲା। ଟିକି କିଛି କୋଳି ଖାଇଲା ଏବଂ କୋଳି ତାକୁ ବହୁତ ସ୍ୱାଦିଷ୍ଟ ଲାଗିଲା। କାଳୁ ଇଏ କୋଳି ତ ବହୁତ ସ୍ୱାଦିଷ୍ଟ ଲାଗୁଛି, ଯାଉଛି ସମସ୍ତଙ୍କୁ କହିବି, ସେମାନେ ତୋଠୁ କୋଳି କିଣିବେ। ହଁ ହଁ ଯା ସମସ୍ତଙ୍କୁ କହିବୁ। ଏହା ପରେ ଟିକି ଚଢ଼େଇ ସେଠୁ ଚାଲିଗଲା ଏବଂ ସମସ୍ତଙ୍କୁ କହିଦେଲା। ଧୀରେ ଧୀରେ ଜଙ୍ଗଲରେ କାଳୁର କୋଳି ବେପାର କଥା ବ୍ୟାପିଗଲା ଏବଂ ସବୁ ଚଢ଼େଇମାନେ ଆସି କାଳୁଠାରୁ କୋଳି କିଣିବାକୁ ଲାଗିଲେ। ଆରେ କାଳୁ, ଏ କୋଳି ତ ବହୁତ ସ୍ୱାଦିଷ୍ଟ ଲାଗୁଛି, କୋଉଠୁ ଆଣିଛୁ ଏ କୋଳି? ମୁଁ ଏକୁ ଦୂର ଗାଁରେ ରହୁଥିବା ମଉସାଙ୍କ ଠାରୁ ଆଣିଛି, ମଉସାଙ୍କୁ କହିବୁ, ତାଙ୍କ କୋଳି ବହୁତ ଭଲ ଲାଗୁଛି। ଧୀରେ ଧୀରେ କାଳୁର ବେପାର ବଢ଼ିବାକୁ ଲାଗିଲା ଆଉ କାଳୁ ଧନୀ ହେବାକୁ ଲାଗିଲା। କାଳୁର ଘର ପାଖକୁ ଲାଗି ଜଗୁ କାଉ ରହୁଥାଏ। କାଳୁର ଏମିତି ଧନୀ ହେବା ଦେଖି ଜଗୁ କାଉ ସହିପାରିଲା ନାହିଁ। ଆରେ ଇଏ ତ ଦିନକୁ ଦିନ ଧନୀ ହେବାରେ ଲାଗିଛି, ଏକୁ ଗୋଟେ ପାନେ ଦେବାକୁ ପଡ଼ିବ, ହେଲେ ମୁଁ କଣ କରିବି? ଏହା ଭିତରେ କିଛି ଦିନ ବିତି ଯାଇଥାଏ। ଦିନେ ରାଜା ଚିଲ କାଳୁକୁ ଡକେଇଲେ। କାଳୁ, ମୁଁ ଶୁଣିଲି ତୁ କୋଳି ବିକ୍ରି କରୁଛୁ, ଆଉ ସେ କୋଳି ଗୁଡିକ ପୁଣି ବହୁତ ସ୍ୱାଦିଷ୍ଟ। ହଁ ମହାରାଜ, ଆପଣ ଠିକ ଶୁଣିଛନ୍ତି। ଆଚ୍ଛା ଶୁଣ, ଆଉ ଦୁଇ ଦିନ ପରେ ଦୂର ଜଙ୍ଗଲରୁ ମୋର କିଛି ବନ୍ଧୁ ଆସୁଛନ୍ତି, ଆଉ ସେଥିପାଇଁ ତୁ ମତେ ଦୁଇ ଭାଗ କୋଳି ଦବୁ। ହଉ ମହାରାଜ, ଠିକ ଅଛି, ମୁଁ ଠିକ ସମୟରେ କୋଳି ଆଣି ପହଞ୍ଚାଇ ଦେବି। ତୁ କୋଳି ନେଇ ଆସିଲା ପରେ ମୁଁ ତତେ ତ ପଇସା ଦେଇଦେବି। ଏହା ପରେ କାଳୁ ମହାରାଜଙ୍କ ଠାରୁ ବିଦାୟ ନେଲା ଏବଂ ଚାଷୀ ମଉସାଙ୍କ ପାଖକୁ ଉଡ଼ିଗଲା। ମଉସା ନମସ୍କାର। ଆରେ କାଳୁ, ଆସିଗଲୁ, ହଉ ଭଲ ହେଲା, ନେ ମୁଁ ତୋ ପାଇଁ କୋଳି ସାଇତି ରଖିଛି। ମଉସା ଏହାର ମୂଲ୍ୟ ମୁଁ ଆର ଥରକୁ ଦେଇଦେବି। ହଉ ଠିକ ଅଛି, ତୁ ଯା। ଏହା ପରେ କାଳୁ କୋଳି ନେଇ ସେଠୁ ଚାଲି ଆସିଲା। ଜଗୁ କାଉ ଏକଥା ଜାଣିପାରିଲା। ଠିକ ସମୟ ଆସିଛି, ସେ କାଳୁକୁ ପାନେ ଦେବି। ଏ କୋଳି ଏଇଠି ଥାଉ, ସଞ୍ଜବେଳକୁ ନେଇ ରାଜାଙ୍କୁ ଦେଇ ଆସିବି। ହଉ ଯାଉଛି ନଈରୁ ଟିକେ ପାଣି ପିଇ ଆସେ। ଏହା ପରେ କାଳୁ ସେଠୁ ପାଣି ପିଇବାକୁ ଚାଲିଗଲା। ଯା ରେ ପୁଅ ଯା, କାଲି ତ ରାଜା ତତେ ମୃତ୍ୟୁଦଣ୍ଡ ଦେବେ। ଏହା ପରେ ଜଗୁ ସଙ୍ଗେ ସଙ୍ଗେ କାଳୁର ଘରକୁ ଗଲା ଏବଂ ତାର କୋଳି ନେଇ ଆସିଲା। ସେହି ସମୟରେ
ରାଜାଙ୍କ ସୈନିକ ପେଚା ସେହି ରାସ୍ତାରେ ଆସୁଥାଏ। ହଠାତ୍ ପେଚାର ନଜର ଜଗୁକା ଉପରେ ପଡ଼ିଲା। ଆରେ ବା, ଭଲ କଳି ହେଇଛି, କାଳକୁ ନିଶ୍ଚୟ ପୁରସ୍କାର ମିଳିବ। ଏହି ଭିତରେ କିଛି ସମୟ ବିତିଗଲା। କାଳୁ ଘରକୁ ଆସିଲା ଏବଂ ଦେଖିଲା ଯେ କୋଳି ନାହିଁ। ଆରେ ମୋ କୋଳି କୁଆଡ଼େ ଗଲା, କିଏ ନେଇଗଲା? ଏବେ ରାଜାଙ୍କୁ ମୁଁ କୋଉଠୁ କୋଳି ଆଣିକି ଦେବି? ଯାଉଛି ରାଜାଙ୍କୁ କହିଦେବି। ଏହାପରେ ସେ ରାଜାଙ୍କ ପାଖକୁ ଗଲା। ମହାରାଜ, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କୁ କୋଳି ଦେଇପାରିବି ନାହିଁ। କାହିଁକି, କଣ ହେଲା ତୋର? ଏହାପରେ କାଳୁ ମହାରାଜାଙ୍କୁ ସବୁ କଥା କହିଲା। ତୁ ମିଛ କାହିଁକି କହୁଛୁ? କୋଳି ଯଦି ଦେଇପାରିବନି, ହଁ କାହିଁକି କହିଥିଲୁ? ଏଥିପାଇଁ ତୋତେ ଦଣ୍ଡ ମିଳିବ। ମହାରାଜ, କାଳୁ ସତ କହୁଛି, ମୁଁ ଦେଖିଛି ସେ ଜଗୁକାକୁ ପଠେଇ କୋଳି ଆଣିଥିଲା। ନା ନା, ମୁଁ ଜଗୁକୁ ପଠେଇ କୋଳି ଆଣିନି, ତା ମାନେ ସେ ହିଁ ମୋ କୋଳି ଚୋରି କରିଛି। ସୈନିକ, ତୁମେ ଯାଅ, ଜଗୁକୁ ଧରି ଆଣ। ପେଚା ସୈନିକ ଗଲା ଏବଂ ଜଗୁକୁ ଡାକି ଆଣିଲା। ଏ ଜଗୁ, ତୁ କାଳୁର କୋଳି ଚୋରି କରିଛୁ। ନା ନା, ମୁଁ କାହିଁକି ଚୋରି କରିବି? କିଛି ସମୟ ପରେ ତୁ ଯୋଉ କୋଳି ଆଣିଥିଲୁ ସେ କାହାର? ମୁଁ କୋଳି ଆଣିଲା ବେଳେ ବୋଧେ ଇଏ ମୋତେ ଦେଖିଛି, ଯାଉଛି ମାନିଯିବି ନହେଲେ। ଏହାପରେ ଜଗୁ ସବୁ ସତ କଥା ମାନିଗଲା। ରାଜା ଏକଥା ଶୁଣି ରାଗିଗଲେ ଏବଂ ଜଗୁକୁ ଜେଲ୍ ଦଣ୍ଡ ଦେଲେ ଓ ସୈନିକକୁ ପଠେଇ କୋଳି ନେଇ ଆସିଲେ। କାଳୁ, ତୁ ଠିକ କହିଥିଲୁ, ହଉ ନେ ତୋ କୋଳିର ମୂଲ୍ୟ। ସାଙ୍ଗମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ କ୍ରିଷ୍ଣା ଷ୍ଟୋରିକୁ ସବସ୍କ୍ରାଇବ୍ କରନ୍ତୁ।